ଯେବେ ଦୁଇ ଜଣ ପରସ୍ପରକୁ ଭଲ ପାଇଥାନ୍ତି ନା, ତ ସତରେ ଦୁନିଆରେ ସବୁଠାରୁ ସୁନ୍ଦର ଅନୁଭୂତି ହୋଇଥାଏ। ସେ ଯେତେ ବି ଦୂରରେ ରୁହନ୍ତୁ ନା କାହିଁକି, ତାଙ୍କ ଭିତରେ ଯେତେ ବି ଏଜ୍ ଗ୍ୟାପ୍ ଥାଉ ନା କାହିଁକି, ହେଲେ ତାଙ୍କର ଇରାଦା କେବେ ବି ବଦଳେନି, ତାଙ୍କ ହିମ୍ମତ କେବେ ବି ଭାଙ୍ଗେନି। ଯେତେ ବି ଦୁଃଖ କଷ୍ଟ ଆସୁନା କାହିଁକି, ସେ ଦୁହେଁ ଦୁହିଁଙ୍କ ହାତ କେବେ ବି ଛାଡ଼ନ୍ତିନି। ତାଙ୍କ ସମ୍ପର୍କରେ ବି ଫାଟ ସୃଷ୍ଟି ହୁଏ, କିନ୍ତୁ ପୁଣି ଯୋଡ଼ି ହୋଇଯାଏ। ସେ ଦୁହେଁ ଦୁହିଁଙ୍କର ସବୁ କଥାକୁ ଶୁଣିଥାନ୍ତି, ଦୁହେଁ ଦୁହିଁଙ୍କର ମନର କଥାକୁ ବି ବୁଝିବାକୁ ଚେଷ୍ଟା କରନ୍ତି। ସେ ଯେତେ ବି ଖରାପ ପରିସ୍ଥିତିରେ ଗତି କରନ୍ତୁ ନା କାହିଁକି, ଯଦି ଜଣକୁ କଷ୍ଟ ହୁଏ ତ ଆଉ ଜଣଙ୍କ ଆଖିରେ ଲୁହ ଝରେ, ଆଉ ଯଦି ଜଣଙ୍କର ରକ୍ତ ଝରେ ତ ଆଉ ଜଣେ ମଲମର କାମ କରେ। କାହା ମନରେ ଏକଥା ଆସେନି କି ଏ ମଣିଷ ଏବେ କେଉଁ କାମକୁ ନୁହେଁ, ତ ଏକୁ ଛାଡ଼ିଦେବି। ଏମାନେ ମରିଯିବେ, କେବେ ବି ଧୋକା ଦେବା କଥା ମନକୁ ବି ଆଣିବେନି କି ତାକୁ ଚିଟ୍ କରିବେ, ତାଙ୍କ ଭରସାକୁ ଭାଙ୍ଗିବେ। ସେ ଦୂରରେ ଥାଆନ୍ତୁ ବା ପାଖରେ, ଏମାନେ ପରସ୍ପରର ଫାଇଦା ଉଠାଇ ନଥାନ୍ତି, କିନ୍ତୁ ପରସ୍ପରକୁ ଆଗକୁ ବଢ଼ିବାରେ ଫୁଲ୍ ଅନ୍ ସପୋର୍ଟ କରିଥାନ୍ତି। ଜାଣିଛି, ଏମିତି ଲୋକ ମିଳିବା କଷ୍ଟ ଯିଏ ତୁମ ପରି ଭଲ ପାଇପାରୁଥିବ। କିନ୍ତୁ ଯେବେ ଉପରବାଲା ଯୋଡ଼ି ବନେଇଥାଏ ନା, ତ ଦୁନିଆ ବି ଦେଖିକି ରହିଯାଏ।